ଲୋକତନ୍ତ୍ରରେ ଦଳ କାହାର ପାରିବାରିକ ଜାଗିର ନୁହେଁ, ଭୂମତ ବିଚାର କରେ କାହା ହାତରେ ଦଳର କମାଣ୍ଡ। ପିଢ଼ି ପରେ ପିଢ଼ି ରାଜନୈତିକ ଦଳକୁ ନିଜ କମ୍ପାନୀ ଭାବୁଥିବା ନେତାଙ୍କୁ ସବକ। ଶିବସେନାର ଅସଲ ହକଦାର ପୁଅ ନୁହନ୍ତି ଶିଷ୍ୟ, ବାପାଙ୍କ ଲିଗାସିକୁ ଧରି ରଖିବାରେ ଅକ୍ଷମ ଉଦ୍ଧବ। ବାଲାସାହେବ ଠାକରେଙ୍କ ପରେ ଉଦ୍ଧବ, ଆଉ ଉଦ୍ଧବଙ୍କ ପରେ ଆଦିତ୍ୟ। ଶିବସେନାରେ ଚାଲିଥାନ୍ତା ବଂଶାନୁକ୍ରମ, ପିଢ଼ି ପରେ ପିଢ଼ି ହୋଇଥାନ୍ତେ ଦଳୀୟ ମୁଖ୍ୟ। ହେଲେ କ୍ଷମତା ପାଇଁ ଦଳୀୟ ଆଦର୍ଶରୁ ବିଚ୍ୟୁତ ହେଉଥିବା ଉଦ୍ଧବଙ୍କ ବିରୋଧରେ ବିଦ୍ରୋହ କରି ବାଲାସାହେବଙ୍କ ଆଦର୍ଶକୁ ଅମର ରଖିବାକୁ ଏକନାଥ ସିନ୍ଦେଙ୍କ ପ୍ରୟାସ ସବୁକିଛି ବଦଳାଇଦେଲା। ପ୍ରମାଣ କଲା ଯେ ଦଳ କାହାର ପାରିବାରିକ ଜାଗିର ନୁହେଁ, ବରଂ କ୍ଷମତା ରାଜନୀତିରେ ଜନସମର୍ଥନ ସର୍ବୋପରି। 2019 ମହାରାଷ୍ଟ୍ର ନିର୍ବାଚନରେ ଏନ୍ଡିଏକୁ ବହୁମତ ମିଳିଥିଲା, ହେଲେ କ୍ଷମତା ଲୋଭରେ ଆଦର୍ଶକୁ ଜଳାଞ୍ଜଳି ଦେଇ ବିରୋଧୀ ଆଦର୍ଶବାଦୀଙ୍କ ହାତ ଧରିଥିଲେ ଉଦ୍ଧବ। ବାପା ବାଲାସାହେବ କିଙ୍ଗ ମେକର ଭୂମିକା ପାଇଁ ଚର୍ଚ୍ଚିତ ଥିଲେ, ହେଲେ ପୁଅ ଉଦ୍ଧବ କିଙ୍ଗ ହେବାକୁ ଚାହିଁଲେ, ବିରୋଧୀଙ୍କ ଆଦର୍ଶରେ ପରିଚାଳିତ ହେବାକୁ ଲାଗିଲେ ଉଦ୍ଧବ। ପରେ ଅଣନିଶ୍ୱାସୀ ହୋଇ ଏକନାଥ ସିନ୍ଦେ ଅଧିକାଂଶ ବିଧାୟକଙ୍କ ସହ ଉଦ୍ଧବଙ୍କ ରାସ୍ତାରେ ନ ଚାଲି ଏକ ନୂଆ ରାସ୍ତା ବାଛିଲେ। ହେଲେ ଶିବସେନା କାହା ପାଖରେ ରହିବ, ତାକୁ ନେଇ ଚାଲିଥିଲା ଦ୍ୱନ୍ଦ୍ୱ। ଶେଷରେ ବିଜୟୀ ହୋଇଛନ୍ତି ବାଲାସାହେବଙ୍କ ପରମ ଶିଷ୍ୟ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶୁକ୍ରବାର ଜନସମର୍ଥନ ଆଧାରରେ ଏକନାଥ ଗୋଷ୍ଠୀଙ୍କୁ ଅସଲ ଶିବସେନା ବୋଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଦଳୀୟ ଚିହ୍ନ ଧନୁ ତୀରର ମଧ୍ୟ ହକଦାର ପାଲଟିଛନ୍ତି ଏକନାଥ। ଏହି ଘୋଷଣା ପରେ ଏକନାଥ ଏହାକୁ ଜନତାଙ୍କ ଜିତ୍ କହୁଥିବା ବେଳେ ଉଦ୍ଧବ ଏକନାଥଙ୍କୁ ଟାର୍ଗେଟ କରିଛନ୍ତି। ଚୋରି ତ ଉନ୍ହନି କିଏ, ଇସଲିଏ ମୈଁ କହୁଙ୍ଗା ଆପ ସମ୍ପତ୍ତି କେ ମାଲିକ ବନୋ, ପାର୍ଟି କେ ମାଲିକ ବନୋ। ଅଗର ଉନକେ ବିଚାରୋ ପେ ଅଗର ଚଲତେ ତୋ ଭି ଆପକୋ ହକ ହୋତା। ଆପନେ ଓ ହକ ଗଵାୟା ହେ 2019 କୋ। ମୈଁ ଚୁନାଵ ଆୟୋଗକୁ ଧନ୍ୟବାଦ ଦେନା ଚାହତା ହୁଁ, ଏକ ବହୁତ ହି ପବିତ୍ର କାମ କିଆ ହେ। अगर वो कानून खुद निवडणूक आयोग ही तोड़ रहा है, जिस राज्य में आचार संहिता जारी है उसी वक्त उन्होंने फैसला दिया है, तो अब ऐसे लगने लगा कि जिस जल्दबाजी में उन्होंने हमारा धनुष्य बाण और नाम उनको दे दिया है, तो शायद अब आने वाले 2-3 महीने में वो इलेक्शन भी ले लेंगे। एकनाथ गोष्ठी को शिवसेना दल मिलवा पर उद्धव गोष्ठी निर्वाचन कमिशन का विरोध में विशुद्धगार करने सह सुप्रीम कोर्ट में अपील करने ଅଣ୍ଟା ଭିଡ଼ିଛନ୍ତି। ସେପଟେ ଉଦ୍ଧବ ଠାକରେ କେଉଁଠି ନା କେଉଁଠି ସରେଣ୍ଡର କରି ନୂଆ ଚିହ୍ନ ସହ ନିର୍ବାଚନରେ ଓହ୍ଲାଇବାକୁ ଘୋଷଣା କରିଛନ୍ତି। ଏଥିସହ ଆଗାମୀ ରଣନୀତିକୁ ନେଇ ଉଦ୍ଧବଙ୍କ ବାସଭବନରେ ଉଦ୍ଧବ ଗୋଷ୍ଠୀ ଏକାଠି ହୋଇଥିବା ବେଳେ ଉଦ୍ଧବଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ନାରାବାଜି ସହ ବିରୋଧ ପ୍ରଦର୍ଶନ କରୁଛନ୍ତି। प्रजातंत्र का हवाला देते हुए प्रजातंत्र का गला घोटने का काम आज इलेक्शन कमीशन ने किया है, और मैं तो इनको इलेक्शन कमीशन भी नहीं कहूंगी, मैं कहूंगी एंटायरली कॉम्प्रोमाइज्ड इंस्टीट्यूशन ऑफ इंडिया। तो जो हुआ है हम इसको सुप्रीम कोर्ट में, हम माननीय उद्धव बाला साहेब ठाकरे जी ने कहा ही है कि हम सुप्रीम कोर्ट में तो इसको चैलेंज करेंगे ही, पर कहीं ना कहीं इनको भी आत्मचिंतन करना पड़ेगा। आज ये शिवसेना के साथ कर रहे हैं, अगली बार कहीं और किसी और राज्य में हो सकता है। इलेक्शन कमीशन ने जो भी निर्णय दिया है, दोनों बाजू को समझकर, दोनों बाजुओं की जो पेपर से उसे देखकर उन्होंने जो भी निर्णय लिया है, ये निर्णय सही निर्णय है। और एकनाथ शिंदे जी को मतलब जो भी सफलता मिली है उससे मैं एकनाथ शिंदे जी का अभिनंदन करता हूँ। और माननीय उद्धव ठाकरे जी को निवेदन करना चाहता हूँ कि आप लोकतंत्र को धोखा देने का काम मत कर दीजिए। ଆନ୍ଦୋଳନର ଅଗ୍ନି ସ୍ଫୁଲିଙ୍ଗ ଭାବେ 1966ରେ ଜନ୍ମ ନେଇଥିଲା ଶିବସେନା। ମରାଠୀଙ୍କ ହକ୍ ପାଇଁ ଗଢ଼ି ଉଠିଥିବା ଶିବସେନାର ପ୍ରତିଷ୍ଠାତା ଥିଲେ ବାଲାସାହେବ ଠାକରେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଶିବସେନା ଉପରେ ଯେମିତି ପ୍ରତିବନ୍ଧକ ନ ଲାଗୁ, ସେଥିପାଇଁ 1976 ଏହାକୁ ରାଜନୈତିକ ଦଳରେ ପରିଣତ କରିଥିଲେ ବାଲାସାହେବ। 1999 ଲୋକସଭା ନିର୍ବାଚନରେ ଶିବସେନା ଖାତା ଖୋଲିବାରେ ସଫଳ ହୋଇଥିଲା, ଯାହାଫଳରେ ଶିବସେନାକୁ ଆଞ୍ଚଳିକ ଦଳର ମାନ୍ୟତା ମିଳିଥିଲା ଏବଂ ଦଳୀୟ ଚିହ୍ନ ଭାବେ ଧନୁତୀର ପାଇଥିଲା ଶିବସେନା। ଶିବସେନା 1999 2014 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟରେ ନିର୍ବାଚନ ଲଢ଼ି ଆସୁଥିଲା,
हेले 2014 रे प्रथम थर पई विधानसभा निर्वाचन रे मेंटो भांगी थिला। निर्वाचन परे किंतु पुणी एकाठी सरकार गढ़ी थिले बीजेपी शिवसेना। प्रथम थर पई 1995 रु 1999 पर्यंत बीजेपी सह महाराष्ट्र रे सरकार गठन करथिला शिवसेना। परे 1999 रु 2014 पर्यंत ही मेंटो विरोधी आसन रे बसीथिला। शेषरे 2019 निर्वाचन रे बीजेपी शिवसेना मेंटो निर्वाचन जीतिथिला, किंतु क्षमता लोभरे उद्धव मेंट भांगी विरोधी हाथ धरी। ब्यूरो रिपोर्ट, अर्गस न्यूज़।